ଆଜି ଆମେ ଅଷ୍ଟମ ଶ୍ରେଣୀର ବିଜ୍ଞାନ ପ୍ରଥମ ଅଧ୍ୟାୟ ଶସ୍ୟ ଉତ୍ପାଦନ ଓ ପରିଚାଳନାର ଜଳସେଚନ ବିଷୟରେ ଆଲୋଚନା କରିବା। ତାହେଲେ ଚାଲ ଆଲୋଚନା କରିବା। ବଞ୍ଚିବା ପାଇଁ ପ୍ରତ୍ୟେକ ଜୀବ ଜଳ ଆବଶ୍ୟକ କରନ୍ତି। ସେହିପରି ଉଦ୍ଭିଦ, ଫୁଲ, ଫଳ, ମଞ୍ଜିର ସମୁଚିତ ବୃଦ୍ଧି ଓ ବିକାଶ ପାଇଁ ଜଳ ଆବଶ୍ୟକ କରେ। କିପରି? ସେ ଚେର ଦ୍ୱାରା ଖଣିଜ ଲବଣ ଜଳ ଅବଶୋଷିତ କରେ। ଚେର ଜଳ ଅବଶୋଷିତ କରେ। ଜଳ ଫସଲକୁ ଉଭୟ ହିମପାତ ଏବଂ ଉତ୍ତପ୍ତ ବାୟୁ ପ୍ରବାହରୁ ରକ୍ଷା କରେ। ସୁସ୍ଥ ଫସଲ ବୃଦ୍ଧି ପାଇଁ ଜମିର ଆର୍ଦ୍ରତା ରକ୍ଷା କରିବା ଆବଶ୍ୟକ। ତାହେଲେ ଜଳସେଚନ କାହାକୁ କହିବା? ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଫସଲକୁ ଆବଶ୍ୟକ ଜଳ ଯୋଗାଇ ଦେବାକୁ ଜଳସେଚନ କୁହାଯାଏ। ଠିକ୍ ଅଛି। ତାହେଲେ ଆଜି ତାହେଲେ ଜଳସେଚନର ଉତ୍ସ ଗୁଡ଼ିକ କ'ଣ କ'ଣ? କୂପ, ନଳକୂପ, ପୋଖରୀ, ହ୍ରଦ, ନଦୀ, ଜଳଭଣ୍ଡାର। ଏସବୁ ଯାହା ଚିତ୍ରରେ ଦେଖୁଛ, ଏହା ଜଳସେଚନର ଉତ୍ସ। ତାହେଲେ ଜଳସେଚନର ଉତ୍ସ ଜାଣିଲା। ଜଳସେଚନ ଦୁଇ ପ୍ରକାର ଜଳସେଚନ: ପୁରାତନ ଜଳସେଚନ ପଦ୍ଧତି, ଆଧୁନିକ ଜଳସେଚନ ପଦ୍ଧତି। ଏସବୁ ଚିତ୍ରରେ ଯାହା ଦେଖୁଛ, ତେଣ୍ଡା ସାହାଯ୍ୟରେ, ଚେନ୍ ପମ୍ପ ସାହାଯ୍ୟରେ, ମୋଟ ସାହାଯ୍ୟରେ ବା ପୁଲି ପଦ୍ଧତି, ଲିଭର ପଦ୍ଧତି ସାହାଯ୍ୟରେ ଲୋକମାନେ ଜଳସେଚନ କରୁଥିଲେ ଆଗ କାଳରେ। ଠିକ୍ ଅଛି। ଏଇସବୁ ପୁରାତନ ଜଳସେଚନ। ଆଧୁନିକ ଜଳସେଚନ ପଦ୍ଧତି ମଧ୍ୟରେ ଗୋଟିଏ ହେଲା ଛିଞ୍ଚା ପଦ୍ଧତି ଏବଂ ବୁନ୍ଦା ପଦ୍ଧତି। ଏହି ଚିତ୍ରରେ ଦେଖୁଛ ଛିଞ୍ଚା ଜଳସେଚନ ପଦ୍ଧତି। ପର୍ଯ୍ୟାପ୍ତ ଜଳ ପାଉନଥିବା ଅସମତଳ ସ୍ଥାନରେ ଏହି ପଦ୍ଧତିରେ ଜଳସେଚନ କରାଯାଏ। ଲମ୍ବା ପାଇପ୍ରେ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଘୂର୍ଣ୍ଣାୟମାନ ନୋଜଲ ଖଞ୍ଜା ଯାଇଥାଏ। ଏହି ଚିତ୍ରରେ ଯାହା ଦେଖୁଛ, ଏହି ନୋଜଲ। ପମ୍ପ ସାହାଯ୍ୟରେ ଜଳ ମୁଖ୍ୟ ପାଇପ୍ ଦେଇ ଗତି କରିବା ସମୟରେ ଘୂର୍ଣ୍ଣାୟମାନ ନୋଜଲ ଦ୍ୱାରା ବର୍ଷା ହେବା ବୋଲି ଛିଞ୍ଚାଡ଼ି ହୋଇ ପଡ଼େ। ବାଲିଆ ଜମି ପାଇଁ ଏହି ପଦ୍ଧତି ଏକାନ୍ତ ଆବଶ୍ୟକ। ଏହାଦ୍ୱାରା ଜଳ କମ୍ ବ୍ୟବହାର ହୁଏ। ଆଧୁନିକ ପଦ୍ଧତିର ବୁନ୍ଦା ପଦ୍ଧତି ଏଇ ଚିତ୍ରରେ ଦେଖୁଛ। ଏହି ପଦ୍ଧତିରେ ଜଳ ବିନ୍ଦୁ ବିନ୍ଦୁ ହୋଇ ଉଦ୍ଭିଦ ମୂଳରେ ପଡ଼ିଥାଏ। ଏଣୁ ଏହାକୁ ବୁନ୍ଦା ବା ଡ୍ରିପ୍ ଜଳସେଚନ ପଦ୍ଧତି କୁହାଯାଏ। ଫଳ ଗଛ, ବଗିଚା ଏବଂ ଅନ୍ୟ ଗଛ ମୂଳରେ ଜଳସେଚନ ପାଇଁ ଏହା ଏକ ଉତ୍କୃଷ୍ଟ ପଦ୍ଧତି। ଏଥିରେ ଜଳ ଆଦୌ ନଷ୍ଟ ହୋଇନଥାଏ। ଏହା ଦେଖୁଛ, ପୁରାତନ ପଦ୍ଧତିରେ ଜଳ ନଷ୍ଟ ହୋଇଥାଏ। ଏଥିରେ ଅଧିକ ମାତ୍ରାରେ ଅନ୍ୟ ଆଡ଼େ ପାଣି ଚାଲିଯାଏ ଏବଂ ବହୁ ପରିମାଣରେ ନଷ୍ଟ ହୁଏ। ଜଳ ଅଭାବ ଥିବା ଅଞ୍ଚଳରେ ଏହି ପଦ୍ଧତି ବେଶ ଉପାଦେୟ ହୋଇଥାଏ। ତ ତୁମ ପାଇଁ ଗୋଟେ ପ୍ରୋଜେକ୍ଟ ଦେଇଛି। ଏହି ପ୍ରୋଜେକ୍ଟ ତୁମେ କରିପାରିବ। ତାହେଲେ ବୁଝିପାରିଲ, ଆଧୁନିକ ଜଳସେଚନ ପଦ୍ଧତି ଏବଂ ବୁନ୍ଦା ଜଳସେଚନ ପଦ୍ଧତି କିପରି ଚିତ୍ର ମାଧ୍ୟମ